ଆରେ ଛୁଆ, ମୁଁ କଣ କହୁଥିଲି କି? ଓହୋ ଆଣ୍ଟି, ମୁଁ ପରା କହିଥିଲି ତୁମକୁ କାହାରି କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ, ପୁଣି ଆସିଗଲ। अबे साले। ଓହୋ, ମୋ କଥାଟା ଟିକେ ଶୁଣ ଆଗେ, ତାପରେ ଯାହା କହିବୁ। କଣ? ଆରେ ସେଦିନ ଯେ ତୁ ହାତ ଧରିକି ଛିଡା ହେଇକି କଥା ହଉନଥିଲୁ, କଣ ତା ନା? ରାହୁ? ଓହୋ, ତା ନା ହେଲା ରାହୁଲ। ହେଲା କଣ ସେ ଶନି ରାହୁ କେତୁ ଯାହା ବି ହଉଛି ହଉ, କଣ ସିଏ ନା କଣ କହିବୁନି ତ, ରାଗିବୁନି ହେଲା, ମୁଁ କହୁଛି। ସିଏ ନା ଗୋଟେ अबे साले। କୋଉ ଝିଅ ସହିତ ହାତ ଧରିକି ଯାଉଥିଲା। ହଁ, ମୁଁ ଦେଖିଥିଲି କାଲି କାଲି ଦିପହରେ, ଜାଣିଛୁ? ବାସ୍, ସିଏ ତା ଭଉଣୀ ହେଲା। କଣ କହିବି ମୁଁ ତୁମକୁ? ଓ ହଉ, ତାହେଲେ ମୁଁ ଯାଉଛି ହେଲା। ଆଣ୍ଟି, ଆଣ୍ଟି, ଗୋଟେ କଥା କହିବାର ଥିଲା ତମକୁ, ଟିକେ ଶୁଣିବ? ହଁ, କହ, କଣ ହେଲା? ଆଣ୍ଟି, ମୁଁ କହୁଥିଲି କି ମୁଁ କାଲି ରାତିରେ ନା ଦେଖିଥିଲି, ତମର ଯୋଉ ଘର ପଛପଟେ ଝରକାଟା ନାହିଁ, ସେଇ ବାଟେ କିଏ ଗୋଟେ ଯିବା ପାଇଁ ଚେଷ୍ଟା କରୁଥିଲା ବୋଧେ। ମତେ ସେମିତି ଲାଗିଲା, ମୁଁ ସେଥିପାଇଁ ଭାବିଲି ତମକୁ କହିଦବାଟା ଜରୁରୀ। କେତେବେଳେ? ମୁଁ ତ କାହିଁ ଦେଖିନି। ଆଲୋ ମୋ ଆଣ୍ଟି, ତମେ ଏତିକି ବୁଝିପାରୁନ? ତମକୁ କେମିତି ଦେଖାଯିବ ଯେ? ମାନେ କଣ କହିବି, ଏତେ ତ ତମେ ମତେ ସିଧା ସାଧା ଲାଗୁନ, ଏତେ ବୁଝିପାରିବନି। ଉଫ୍, ମୋ କହିବାର ମାନେଟା ତମକୁ କେମିତି ଦେଖାଯିବ ଯେ ତା ଘର ଯେ ନଜରଟା ପକଉନ ତ କେମିତି ଦେଖାଯିବ? ସେପଟୁ ଫ୍ରି ହେଲେ ସିନା ତମେ ତମ ଘର ଆଡେ ନଜର ପକେଇବ। ତମ ଘରେ କିଏ ପଶୁଛି ଯାଉଛି, ତମ ପିଲାମାନେ କାହା ସହିତ କଥା ହେଉଛନ୍ତି। Nope. ନମସ୍କାର। ମୁଁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆଉ କମେଡ଼ି ଭିଡ଼ିଓ ନେଇକି ଆସିବି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି କମେଡ଼ି ଭିଡ଼ିଓ ଦେଖିବା ପାଇଁ। ଆଉ କମେଣ୍ଟରେ କମେଣ୍ଟ କରିବା ପାଇଁ ଭୁଲିବେନି ହେଲା। ଆଉ ମୁଁ ଗୋଟେ କଥା କହୁଥିଲି, ଏମିତି ଆଣ୍ଟିମାନଙ୍କୁ କ'ଣ କଲେ ସେମାନେ ସୁଧୁରି